বোল বম হর হর বম শিব ধ্বনিরে প্রকম্পিত চতুর্দিগ মহাদেবঙ্ক আরাধনা পাই কাহি কেতে বাট অতিক্রম করি বিভিন্ন শৈবপীঠে পৌঁছিছন্তি কাউড়িয়া শ্রাবণ শেষ সোমবারে দেবদেব মহাদেবঙ্ক মস্তকরে জললাগি করিছন্তি হাজার হাজার কাউড়িয়া এথিপাই সকালু সকালু লোকারণ্য হয়ে পড়িছিলা রাজ্যর সমস্ত শিবালয় ହଁ ଦୁଇ ବର୍ଷ ହେଲା ବାବାଙ୍କ ଠେଇଁ ଆମେ ପାଣ୍ଡାଳୁ ତ କିଛି ପର୍ବପର୍ବାଣି କରିବା ପାଇଁ ବି ସରକାର ଦେଉନଥିଲେ ଏ ବର୍ଷ ଫ୍ରି ଛାଡ଼ିଲେ ଏ ବର୍ଷ ସମସ୍ତେ ନେଇକି ପାଣି ବାବାଙ୍କଠେ ଢାଲିଛନ୍ତି ବହୁତ ଖୁସି ଲାଗୁଛି ପରମ୍ପରା ନିଜର ମାନେ ସବୁ ଦେବନୀତି ମାନେ ବନ୍ଦ ହେଇଗଲେ ଆଉ ମଣିଷ କ'ଣ ଶାନ୍ତିରେ ରହିପାରିବେ ଏକାମ୍ର କ୍ଷେତ୍ର ମଧ୍ୟରେ ଖେଳିଥିଲା ଶିବ ଶମ୍ଭୁ ଧ୍ୱନି ବାବା ଲିଙ୍ଗରାଜଙ୍କ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା ଶ୍ରାବଣ ମାସରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କଲେ ସୁଖ ସମୃଦ୍ଧି ବୃଦ୍ଧି ସହ ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି ଏଥିପାଇଁ ଘଣ୍ଟା ଘଣ୍ଟା ଲାଇନ୍ରେ ରହି ଶ୍ରଦ୍ଧାଳୁମାନେ ବାବାଙ୍କ ଦର୍ଶନ କରିଛନ୍ତି ଶ୍ରାବଣର ଶେଷ ସୋମବାରରେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ବହୁତ ତ ଭଲ ଲାଗିବ ନିଶ୍ଚିତ କିନ୍ତୁ ଆମ ଓଡ଼ିଆମାନଙ୍କର ଗୋଟେ ସବୁଠାରୁ ଗୋଟେ ବଡ଼ ପର୍ବ କହିଲେ ଚଳେ ସେ ଶ୍ରାବଣ ମାସ ମାସରେ ପ୍ରତି ସୋମବାର ଶେଷରେ ପାଣି ଢାଳିଲେ ସବୁକିଛି ମନସ୍କାମନା ପୂର୍ଣ୍ଣ ହୁଏ ସେଥିପାଇଁ ଏଇଟା ଆସିବା କଥା ଆଉ ପୁଣି ଗୋଟେ ବର୍ଷକୁ ଅପେକ୍ଷା ପ୍ରଭୁଙ୍କ ଦୟା ଆଉ ଏଇ ଶେଷ ଶ୍ରବଣେ ବହୁତ ଆନନ୍ଦ ଲାଗୁଛି ସବୁ ଜନଗହଳି ହୋଇଛନ୍ତି ସମସ୍ତେ ବି ଆସିଛନ୍ତି ସବୁ ଠାକୁରଙ୍କୁ ଦର୍ଶନ କରି ତାଙ୍କର କରୁଣା ଭିକ୍ଷା ନେବା ପାଇଁ ସମସ୍ତେ ଆସିଛନ୍ତି ଆଉ ସେତିକି ପାଇଁ ପ୍ରଭୁଙ୍କ ଆଶୀର୍ବାଦ ପାଇଁ ସବୁ ଆସୁଛୁ ଏମିତି ସମସ୍ତଙ୍କର ମଙ୍ଗଳ ପାଇଁ ଆସୁଛୁ ପାଣି ଲାଗି କରୁଛୁ ଠାକୁରଙ୍କୁ ଦର୍ଶନ କରୁଛୁ ସମସ୍ତଙ୍କର ମଙ୍ଗଳ ହଉ ଗତ ଦୁଇ ବର୍ଷରେ କୋଭିଡ୍ କଟକଣା ପାଇଁ ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନରୁ ବଞ୍ଚିତ ହୋଇଥିବା ବେଳେ ଚଳିତ ବର୍ଷ ଦେବାଦେବଙ୍କୁ ଦର୍ଶନ କରି ଭକ୍ତମୟ ହୋଇଉଠିଛି ପରିବେଶ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ନାରାୟଣ ଜେନାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍